ଆସିଲା ମାଡ଼ି ସତର୍କ ରହିବା ଭାଇ, ମୁହଁରେ ମାସ୍କ ଆମ୍ଭେ ଦବାରେ ଭାଇ। ଘରେ ରୁହ ସୁସ୍ଥ ରୁହ ମୋର ଭାଇ, କଥାକୁ ମାନ ସାମାଜିକ ଦୂରତାକୁ ଦେଉଥା ଧ୍ୟାନ। ସାବୁନରେ ହାତ ଧୋଇବା, ସାନିଟାଇଜରେ ହାତ ନୀତି ପୋଛିବା। ସଚେତନ ଆମ୍ଭେ ହବା, ସଭିଙ୍କୁ ସଚେତନ କରିବା। ସାମାଜିକ ଦୂରତାକୁ ମାନି ଚଳିବା। ପଦାକୁ ଆମ୍ଭେ ନ ଯିବା, ଘରେ ରହି ସୁସ୍ଥ ଥିବା। ସରକାରଙ୍କ କଥାକୁ ଆମ୍ଭେ ମାନିବା। ଆମ୍ଭ କେନ୍ଦ୍ର ରାଜ୍ୟ ସରକାର ସଚେତନ ବାର୍ତ୍ତା ଦେଲେ ସେ ବାରମ୍ବାର। ସୁବ୍ରତ ବାଗଚି ଭାଇ ବୁଝାଇ କହିଲେ ସେହି, ସବୁ ଚ୍ୟାନେଲରେ ସେହି କହିଲେ ଏହି। କୋରୋନା ସକାଶେ ଡାକ୍ତର ଖଟୁଛନ୍ତି ବାରମ୍ବାର। ସ୍ୱାସ୍ଥ୍ୟକର୍ମୀ ମାନେ ଘର କରିଲେ ଦୂର। ବ୍ୟାଙ୍କ ପୋଲିସ ଭାଇମାନେ ତାଙ୍କ କଥା ଆମେ ମାନୁଥିବା ସବୁଦିନେ। କୋରୋନା ଯୋଦ୍ଧା ମାନଙ୍କୁ ସମ୍ମାନ ଦବା ତାଙ୍କୁ, ଦୁଃଖୀ ଦରିଦ୍ର ମାନଙ୍କୁ ସାହାଯ୍ୟ କରି ସଭିଙ୍କୁ। ଦାଦନ ଶ୍ରମିକ ଭାଇ କୋରୋନାକୁ ଡରି ସେହି, ନିଜ ରାଜ୍ୟ ଘରକୁ ଯେ ଚାଲି